ଭୋଗ ଖାଇ ଅସୁସ୍ଥ ହେଲେ ଛାତ୍ରଛାତ୍ରୀ ଓ ତାଙ୍କ ପରିବାର ବର୍ଗ। ଏଭଳି ଅଘଟଣ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଅଧୀନରେ ଥିବା ବଡ଼ଝୋଳ ଅଞ୍ଚଳରେ ଥିବା ରଙ୍ଗାମାଟିଆ ୟୁପି ସ୍କୁଲରେ। ସୂଚନା ଅନୁଯାୟୀ, ଗତକାଲି ଥିଲା ସରସ୍ୱତୀ ପୂଜା। ପୂଜାରେ ଯୋଗ ଦେଉଥିଲେ ସମସ୍ତ ସ୍କୁଲର ଛାତ୍ରଛାତ୍ରୀ ଓ ତାଙ୍କ ପରିବାର ଲୋକେ। ପୂଜା ସରିଲା ପରେ ଦିନ 12 ସମୟରେ ଘରକୁ ପଳାଇ ଯାଇଥିଲେ ଛାତ୍ରଛାତ୍ରୀ। ହେଲେ ଘରେ ଆରମ୍ଭ ହୋଇଯାଇଥିଲା ଦେହ ଅସୁସ୍ଥ। କାହାର ପେଟ ବଥା ତ କାହାର ବାନ୍ତି। ପରେ ସେହି ରଙ୍ଗାମାଟିଆ ଗ୍ରାମର ଲୋକେ ରାତି ଅଧରେ କିଛି ପିଲାଙ୍କୁ ଆଣି ନିକଟରେ ଥିବା କୃଷ୍ଣଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରିଥିଲେ। ହେଲେ ଦେଖୁ ଦେଖୁ ସମସ୍ତ ଛାତ୍ରଛାତ୍ରୀମାନଙ୍କ ଦେହ ଖରାପ ହେବାକୁ ଲାଗିଥିବା ସହିତ ଛାତ୍ରଛାତ୍ରୀଙ୍କ ପରିବାର ଲୋକଙ୍କ ମଧ୍ୟ ଦେହ ଅସୁସ୍ଥ ହେବାକୁ ଲାଗିଥିଲା। ଅଧିକ ଅସୁସ୍ଥ ହେବାରୁ ଆଜି ବାରିପଦା ପିଆର୍ଏମ୍ ମେଡିକାଲ କଲେଜକୁ 30ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଓ ଚାରି ଜଣ ପରିବାର ଲୋକଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। କାଲି 11ଟା ବେଳକୁ ପିଲାମାନେ ସବୁ ସରସ୍ୱତୀ ପୂଜା ଯାଇ ଭୋଗ ଖାଇଥିଲେ। ଭୋଗ ଖାଇ ଫେରିବା ପରୁ କାହାର ପେଟ ବଥା, ମୁଣ୍ଡ ବଥା ଏବଂ କିଛି ମାନଙ୍କର ବାନ୍ତି ହେଇଥିଲା ଏବଂ କିଛି ମାନଙ୍କର ଝାଡ଼ା ମଧ୍ୟ ହେଇଥିଲା। କାଲି ସେ ଟିକେ ବଢ଼ିଯିବାରୁ ସନ୍ଧ୍ୟାବେଳୁ ତାକୁ ସିଏଚସି ହସ୍ପିଟାଲକୁ ଅଣା ହେଇଥିଲା। କିନ୍ତୁ ସେଠି ଯେତେବେଳେ ସଂଖ୍ୟା ବୃଦ୍ଧି ପାଇଲା ଏବଂ ତା ସଙ୍ଗେ ସଙ୍ଗେ ସେଠି ଯେତେବେଳେ ଚିକିତ୍ସା ହେଇପାରିଲାନି ଠିକ୍ ଭାବରେ, ସମସ୍ତଙ୍କୁ ଆଜି ଆମର ପିଆର୍ଏମ୍ ମେଡ଼ିକାଲ କଲେଜକୁ ଟ୍ରାନ୍ସଫର୍ କରାଗଲା। ସେପଟେ କୃଷ୍ଣଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 20ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ଚିକିତ୍ସା କରାଯାଉଛି। ଏଭଳି ଅଘଟଣ କଥା ଶୁଣି ବାରିପଦା ବ୍ଲକ ଶିକ୍ଷା ଅଧିକାରୀ ପ୍ରଶାନ୍ତ କୁମାର ମହାନ୍ତି ଆସି ଘଟଣାର ତଦନ୍ତ ଆରମ୍ଭ କରିବା ସହିତ କିଭଳି ଭାବରେ ଛାତ୍ରଛାତ୍ରୀଙ୍କ ଚିକିତ୍ସିତ ହେବ, ତାହା ଡାକ୍ତରଙ୍କ ସହିତ ଆଲୋଚନା କରିଥିଲେ। ମୁଁ ପ୍ରଶାନ୍ତ କୁମାର ମହାନ୍ତି, ବ୍ଲକ ଏଜୁକେସନ୍ ଅଫିସର, ବାରିପଦା। ସିଚୁଏସନ୍, କାଲି ସରସ୍ୱତୀ ପୂଜା ଥିଲା। ଆମର ବାରିପଦା ବ୍ଲକର ଗୋଟେ ସ୍କୁଲ, ଆମର ରଙ୍ଗାମାଟିଆ ବି ପ୍ରାଇମେରୀ ସ୍କୁଲରେ 37 ଜଣ ପିଲା ଭୋଗ ପ୍ରସାଦ ଖାଇକି ଏଫେକ୍ଟେଡ଼ ହେଇଛନ୍ତି। ଚୂଡ଼ା ଭୋଗ ହେଇଥିଲା ସ୍କୁଲରେ ପୂଜା ପରେ। ତ ପିଲା ଖାଇସାରିଲା ପରେ ଘରକୁ ଯାଇଥିଲେ। ଘରେ କିଛି ସମୟ ପରେ ସେମାନେ ତାଙ୍କର ଭମିଟିଂ ହେଇଛି ଆଉ କିଛି ଲୁଜ୍ ମୋସନ୍ ହେଇଛି। ତ ଆଜି 25 ମାତ୍ର ପିଲା ସ୍କୁଲ ଆସିଥିଲେ। ସେମାନେ ମଧ୍ୟାହ୍ନ ଭୋଜନ ଖାଇଛନ୍ତି। କିନ୍ତୁ ସେ ଯେଉଁମାନେ ସିଭିଅର୍ ଏଫେକ୍ଟେଡ଼ ହେଇଥିଲେ, ସେ ପିଲାଙ୍କୁ ହସ୍ପିଟାଲାଇଜ୍ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ କୁ ହସ୍ପିଟାଲାଇଜ୍ ଆଡ଼ମିଟ୍ କରାହେଇଛି। ଆଉ 15 ଜଣ କମ୍ୟୁନିଟି ହେଲ୍ଥ ସେଣ୍ଟର କେଶୀପୁରରେ ଆଡ଼ମିଟ୍ ଅଛନ୍ତି। ଯେଉଁ କହୁଛନ୍ତି ପରିବାରଙ୍କ, ଯେଉଁ ଛାତ୍ରଛାତ୍ରୀଙ୍କ ପରିବାର ବର୍ଗ ମଧ୍ୟ ଅସୁସ୍ଥ ହୋଇଛନ୍ତି। ହଁ, କିଛି ଗାର୍ଡ଼ିଆନ୍ ମଧ୍ୟ ସେଦିନ ପୂଜା ଦିନ ସାମିଲ ଥିଲେ। ତ ସେମାନେ ବି କିଛି ପ୍ରସାଦ ଖାଇଥିଲେ। ତ ସେମାନେ ବି ଜଣ ଏଫେକ୍ଟେଡ଼ ହେଇଛନ୍ତି। ଲାଗୁଛି ଫୁଡ଼ ପଏଜନ୍ ହେଇଥିବ। ହେଲେ ପ୍ରଶ୍ନବାଚୀ ଯେ ସମ୍ପୂର୍ଣ୍ଣ ସ୍କୁଲରେ ଭୋଗରେ ଚୂଡ଼ା କିମ୍ବା କୌଣସି ଖଟା ଫଳ ଦେବେ ନାହିଁ ବୋଲି ଅବଗତି କରିଥିଲେ ପ୍ରଶାସନ। ଯେଉଁମାନେ ଷ୍ଟେବଲ୍ ଥିଲେ, ସେମାନେ ମୋଷ୍ଟ କାଜୁଆଲିଟିକୁ ଆସିଥିଲେ। ଏଠୁ 11ଟା ଛୋଟ ପିଲା ଥିଲେ ଆଉ ଚାରି ଜଣ ବଡ଼ ଲୋକ ଥିଲେ। ଆଉ ଯେଉଁମାନେ ବେଶୀ ସିରିୟସ୍ ଥିଲେ, ସେମାନେ ଡାଇରେକ୍ଟ ପେଡ଼ିଆଟ୍ରିକ୍ ୱାର୍ଡ଼କୁ ଯାଇଥିଲେ। ସେଇଠି ହିଁ ସେମାନେ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ତାଙ୍କୁ ଆଡ଼ମିସନ୍ କରିଛନ୍ତି। ଆଉ ଏଠି କାଜୁଆଲିଟିରେ ମୁଁ ଆଉ ଡକ୍ଟର ଭାଗୀରଥୀ ଦାସ, ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ, ଆମେ ଦୁଇ ଜଣ ହିଁ ସେ ପିଲାମାନଙ୍କୁ ଆଡ଼ମିସନ୍ କରିଛୁ। ଆଉ 11ଟା ପିଲା, ସେଥିରୁ ଯେଉଁ ଗୋଟେ ପିଲା ଟିକେ ସିରିୟସ୍ ଥିଲା, ବାକି 10 ଜଣ ପ୍ରାୟ ଷ୍ଟେବଲ୍ ଥିଲେ। ଆଉ ସମସ୍ତଙ୍କୁ ଆଡ଼ମିସନ୍ କରିଦିଆହେଇଛି। ଉପରେ ପୁଣି ତାଙ୍କ ଶିଶୁ ଡାକ୍ତର ଆଉଥରେ ବି ଦେଖିଛନ୍ତି। ଆଉ ଯେଉଁମାନେ ଟିକେ ଅଧିକ ସିରିୟସ୍ ଥିଲେ, ସେମାନଙ୍କୁ ଡାଇରେକ୍ଟ ଶିଶୁ ୱାର୍ଡ଼ରେ ଶିଶୁ ଡାକ୍ତର ଦେଖି ଆଡ଼ମିସନ୍ କରିଛନ୍ତି। ଆଉ ଚାରି ଜଣ ଯେଉଁମାନେ ଆଡଲ୍ଟ ପେସେଣ୍ଟ, ତାଙ୍କ ଭିତରୁ ତିନି ଜଣଙ୍କୁ ଇନଫେକ୍ସସ୍ ୱାର୍ଡ଼ରେ ଆଉ ଜଣଙ୍କୁ ମେଡ଼ିସିନ୍ ୱାର୍ଡ଼ରେ ଆଡ଼ମିସନ୍ କରାହେଇଛି। ତେବେ କୋଉ ଉଦ୍ଦେଶ୍ୟରେ ଏଭଳି ଭୋଗ କରିଥିଲେ ବା କୌଣସି ଖରାପ ଖାଦ୍ୟ ଦେଇଥିଲେ ପୂଜାରେ, ଏ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେବାର ଦେଖିବାକୁ ମିଳିଛି। ଆଗକୁ ପ୍ରଶାସନ କ'ଣ ପଦକ୍ଷେପ ନେବା ସହିତ କିଭଳି ଛାତ୍ରଛାତ୍ରୀଙ୍କୁ ଚିକିତ୍ସିତ କରିବ, ତାହା ଦେଖିବାକୁ ବାକି ଅଛି।